ହାଏ ସାଙ୍ଗମାନେ, ଡିଆର୍ କୁକିଂରେ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ରେସିପିରେ ମୁଁ ଏଇଠି 250 ଗ୍ରାମର ଦେଶୀ ଚିକେନ୍, ଅଦା, ରସୁଣ, ପିଆଜକୁ ପେଷ୍ଟ କରି ନେଇଛି। ଦେଖିପାରୁଥିବେ, ଗ୍ୟାସ୍ ଅନ୍ କରିକି ମୁଁ ଏବେ କଢ଼େଇ ବସେଇ ନେଇଛି। ସେଥିରେ 50 ଗ୍ରାମର ତେଲ ଦେଇଛି। 50 ଗ୍ରାମର ସୋରିଷ ତେଲ ଢାଳି ସାରିଲା ପରେ ମୁଁ ଏଇଠି ଯେଉଁ ମସଲାକୁ ପେଷ୍ଟ କରିକି ରଖିଥିଲି, ଏବେ ଆମେ ତାକୁ ପକାଇ ନେବା। ତାକୁ ଟିକେ ଭଲରେ ଭାଜି ନେବା। 2 ମିନିଟ୍ ପାଇଁ ତାକୁ ଟିକେ ଭାଜି ନେବା। 2 ମିନିଟ୍ ପେଷ୍ଟକୁ ଭାଜି ସାରିଲା ପରେ ଏବେ ଆମେ ସେଥିରେ 1 ଚାମଚ ଲଙ୍କା ଗୁଣ୍ଡ, ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଜିରା ଗୁଣ୍ଡ, ଅଧ ଚାମଚ ଧନିଆ ଗୁଣ୍ଡ, ସ୍ୱାଦ ଅନୁସାରେ ଅଧ ଚାମଚ ଲୁଣ ଦେବା। ଏବେ ଏଇସବୁ ମସଲାକୁ ଟିକେ ଭଲରେ ମିକ୍ସ କରି ନେବା। 2ରୁ 3 ମିନିଟ୍ ପାଇଁ ତାକୁ ଆଉ ଟିକେ ଆମେ ଭଲରେ ଭାଜି ନେବା। ମସଲା ଭଲରେ ଭାଜିଲେ ଟେଷ୍ଟ ଭଲ ଆସିଥାଏ। ଆମେ ଯେହେତୁ ଦେଶୀ ଚିକେନ୍ ରେସିପି ବନେଇବା, ସେଇଥିପାଇଁ ମସଲାକୁ ଟିକେ ଭଲରେ ଭାଜି ନେବା। ଦେଶୀ ଚିକେନ୍ ଆମର ବହୁତ ଟେଷ୍ଟ ଆସିବ। ଏବେ ଦେଖିପାରୁଥିବେ, ମସଲା ଏଇଠି ବହୁତ ଭଲରେ ଭାଜି ହେଇ ଆସିଛି। ଏବେ ଆମେ ରଖିଥିବା ଦେଶୀ ଚିକେନ୍କୁ ଏଥିରେ ପକାଇ ନେବା। ଏବେ ଏହାକୁ ଆମେ ଟିକେ ମିକ୍ସ କରି ନେବା। ଆପଣମାନେ ଘରେ ଦେଶୀ ଚିକେନ୍ କେମିତି ବନାନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ମୋର ଦେଶୀ ଚିକେନ୍ ରେସିପି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଏବେ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେବା। ଯେହେତୁ ଏଇଟା ଦେଶୀ ଚିକେନ୍, ସିଝିବା ପାଇଁ ଆମେ ଏଥିରେ ଅଳ୍ପ ଟିକେ ପାଣି ଦେବା। ପାଣି ଦେଇ ସାରିଲା ପରେ ଏହାକୁ ଭଲ ଭାବରେ ଆଉ ଥରେ ମିକ୍ସ କରି ନେବା। ଭଲ ଭାବରେ ମିକ୍ସ ହେଇଗଲା ପରେ 10 ମିନିଟ୍ ପାଇଁ ଏହାକୁ ଛାଡ଼ିଦେବା। 10 ମିନିଟ୍ ପରେ ଦେଖୁଥିବେ, ଚିକେନ୍ ଆମର ଏଇଠି ଏବେ ସିଝି ଆସିଲାଣି। ଏବେ ଆମେ ସେଥିରେ ଟିକେ କରି ପାଉଡ଼ର ଦେବା, ମାନେ ପରିବା ମସଲା। ତାପରେ ଆମେ ଟିକେ ମିଟ୍ ମସଲା ଦେବା। ତାପରେ ଆମେ ଟିକେ ଚିକେନ୍ ମସଲା ଦେବା। ଦେଖିପାରୁଥିବେ, ମୁଁ କେମିତି ଅଳ୍ପ ଟିକେ ଟିକେ ନେଉଛି। ତାପରେ ଆମେ ଟିକେ ଗରମ ମସଲା ଦେବା। ଏଇଠି 250 ଗ୍ରାମର ଦେଶୀ ଚିକେନ୍ ଅଛି, ସେଇଥିପାଇଁ ମୁଁ ଏଠି ଅଳ୍ପ ଟିକେ ଟିକେ ମସଲା ଦେଇଛି। ଏହାକୁ ଏବେ ଆମେ ଭଲରେ ମିକ୍ସ କରି ନେବା। ଭଲରେ ମିକ୍ସ କରିସାରିଲା ପରେ ୟାକୁ ଏବେ ଆମେ ଆଉ 2 ମିନିଟ୍ ପାଇଁ ଭାଜି ନେବା। ଦେଶୀ ଚିକେନ୍ ଏଇଭଳି ବନେଇଲେ ବହୁତ ଟେଷ୍ଟି ହୋଇଥାଏ। ଥରେ ଆପଣମାନେ ଏଇଭଳି ବନେଇକି ଦେଖନ୍ତୁ। ଦେଖିପାରୁଥିବେ, ଚିକେନ୍ ଏଇଠି ଏବେ ଆମର ଭାଜି ହେଇ ଆସିଲାଣି। ଏବେ ଆମେ ସେଥିରେ ଅଧ ଗ୍ଲାସ୍ ପାଣି ଦେଇ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। 5 ମିନିଟ୍ ପରେ ଏଇଠି ଆମର ତରକାରୀ ହେଇସାରିଛି।